ଆଜି କଣ ରୋଷେଇ ବାସେଇ ନାହିଁ କି କିଛି? ମାମାଜୀ ବିଶ୍ୱାସ କର ଆଜି ଜମା ଖାଇବା ରୋଷେଇ କରିବାକୁ ଇଚ୍ଛା ନାହିଁ। ମାମାଜୀ ମୁଁ କଣ କହୁଥିଲି କି ଆଜି ବାହାରୁ କଣ ମଗେଇ ଖାଇଦେଲେ ହୁଅନ୍ତାନି? ହଁ ହେବ। ଆଉ ତାହେଲେ ଗୋଟେ କାମ କର, ମୋବାଇଲରେ ଦଉନୁ ଫୋନ୍ ତ ଯାଉଛି। ମାମାଜୀ କଣ ମତେ ଫୋନ୍ କଲେଣି? ହ୍ୟାଲୋ ଆରେ ବୋହୁ, ଇଏ ଟିକେ ବିରିୟାନୀ ଆଉ କଚୁମ୍ବାର ଆଉ ତା ସାଙ୍ଗରେ ଚିକେନ ପକୋଡା, ଚିଲି ଚିକେନ ଆଉ ଇଏ ଆଜି ଟିକେ ମଗେଇଦେ ମା। ମାମାଜୀ ମୁଁ କହିଲି ବାହାରୁ ଅର୍ଡର କରିକି ଆଣିବା ପାଇଁ। ତ ବାହାରେ ମଗେଇବାକୁ କହିଲୁ, ମୁଁ ତ ବାହାରୁ କହୁଛି, ମୁଁ ତ ଘରେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ।